ଯେତେ ଦେଖିଲେ ଆଖି ମାନୁନି କହୁଛି ଦେଖିବ ତତେ ଗୋଟେ ଦେଖାରେ ତୋ ପାଖରେ ସେ ହଜିଯାଏ କାହିଁ ଏତେ ଲୁଚି ଲୁଚି କି ଆଉ କେତେରେ ମୁଁ ଦେଖା କରୁଥିବି ତତେ କେବେ ଦବରେ ପ୍ରେମ ମଞ୍ଜୁରୀ ମୁଁ ଅପେକ୍ଷା କରିଛି ସତେ ସବୁ ବାଟ ମୋର ଶିକୁଳି ପଡ଼ିଛି ତୋ ଘର ବାଟଟା ବୋଧେ ଖୋଲା ଅଛି କେବେ ଆସିବୁ ପାଖେ ବସିବୁ କହିବୁ ଭଲ ପାଉଛୁ ଆଖି ପଲକେ ମୁଁ ତୁ ତତେ ଭଲ ପାଏ ମୁଁ ଆଖି ପଲକେ ମୁଁ ତୁ ତତେ ଭଲ